ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବଡ଼କୁଟୁଣ୍ଡା ପାୱାରଫୁଲ ମିନିଷ୍ଟର ବିକ୍ରମ କେଶରୀ ଆରୁଙ୍କ ନିର୍ବାଚନ ମଣ୍ଡଳୀ। ମନ୍ତ୍ରୀ ସିନା ପାୱାରଫୁଲ, ହେଲେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପିଇବାକୁ ମିଳୁନାହିଁ ପାଣି, ଆଉ ପାଣି ପାଇଁ ଲୋକଙ୍କୁ କରିବାକୁ ପଡ଼ୁଛି ସଂଘର୍ଷ। ଦେଖନ୍ତୁ ଏହି କୂଅକୁ କିପରି ଭାବେ ଖୋଲା ପଡ଼ିଛି କୂଅ, ଆଉ ଏହି କୂଅରୁ ପାଣି ନେବା ପାଇଁ ଲାଗିଛି ଲମ୍ବା ଧାଡ଼ି। ବର୍ଷକ ବାର ମାସ ସମାନ ସ୍ଥିତି। ନିର୍ବାଚନ ଆସିଲେ ନେତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି ସମସ୍ୟାର ସମାଧାନ କରିବା ପାଇଁ, ହେଲେ ଭୋଟ ସରିଗଲା ପରେ ସ୍ଥିତି ଯଥା ପୂର୍ବଂ ତଥାପରଂ। ଭଞ୍ଜନଗର ବ୍ଲକ ବଡ଼କୁଦୁଣ୍ଡା ଗ୍ରାମବାସୀଙ୍କ ପାଇଁ ଏକମାତ୍ର ବିକଳ୍ପ ସାଜିଛି ଏହି କୂଅ ଜଳ। ଗାଁରେ ହଜାରରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଖରାଦିନ ଆସିଲେ ଏମାନଙ୍କର ଚିନ୍ତା ବଢ଼ିଯାଏ, ଆଉ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ନ କହିବା ବରଂ ଭଲ। ଶୁଣନ୍ତୁ ପାଣି ଅଭାବକୁ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ। ଏଠୁ ଆଜ୍ଞା ଆମେ ଏଠୁ ଆଉ ପାଣି ଖାଉଛୁ, ଆମକୁ କେଉଁଠୁ ପାଣି ମିଳୁନାହିଁ। ଡାଳ ପତ୍ର ଗଛ ଅଛି, କେଉଁଠି ହେଲେ ପାଣି ନାହିଁ, ଖାଇବା ପାଇଁ ବଡ଼ ଅସୁବିଧା ହେଉଛି। କୂଅରୁ ପ୍ରାୟ ଆମେ 200-300 ଲୋକ ହେଇକି ପାଣି ନେଉଛୁ, ପାଣି ମିଳୁନି କେଉଁଠି ହେଲେ ପାଣି ଖାଇବାକୁ। ବଡ଼ ଅବସ୍ଥାରେ ଆମେ ଏଠୁ ଛାଣିକି ନେଉଛୁ କୂଅରୁ ପାଣି, ଗାଁକୁ ଆସୁନି ପାଣି ସାପ୍ଲାଇ ପାଣି। ହଜାରେ ପରିବାରକୁ 4 କୂଅ, ଆଉ ପାଣି ଟୋପେ ପାଇଁ 3 ବେଳା ମହିଳାମାନଙ୍କୁ ଦେବାକୁ ପଡ଼ିଥାଏ ଲମ୍ବା ଲାଇନ। ହେଲେ କୂଅ ପାଣି ଖରାପ ହେତୁ ଲୋକମାନେ ଏହାକୁ ପିଇ ପେଟ ରୋଗରେ ପଡ଼ୁଥିବାର ଅଭିଯୋଗ ହୋଇଛି। ତେଣୁ ଏପରି ସ୍ଥିତିରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବଡ଼କୁଦୁଣ୍ଡାରେ ଆକ୍ଚୁଆଲି ପାଣିର ସମସ୍ୟା ବହୁତ କିଛି ଅଛି, ଯେଉଁଟାକି କୂଅ ଦେଖନ୍ତୁ, କୂଅରେ ଗଛ ଗୁଡ଼ା ମାଳିଗଲାଣି, କିନ୍ତୁ ଗଛର କୌଣସି ବ୍ୟବସ୍ଥା ହେଉନି, କାଟିବା ବ୍ୟବସ୍ଥା ହେଉନି, ସେ ପାଣି ପୁରା ଡଷ୍ଟ ହେଇକି ରହୁଛି, ବ୍ଲିଚିଂର କୌଣସି ବ୍ୟବସ୍ଥା ହେଉନି। କି ମ୍ୟୁନିସିପାଲ ମାନେ ଆମର ସପ୍ଲାଇ ପାଣି ବି ଆସୁଛି, ସପ୍ଲାଇ ପାଣି କି ଯେଉଁଟାକି ଆସୁଛି ସେଇଟା ପିଇବା ହିଁ ମାନେ ରୋଗକୁ ଡାକି ଆଣିବା, ଯେଉଁଟାକି ରୋଗକୁ ଡାକି ଆଣିବା। ସେ କ'ଣ ହେଉଛି, ପାଣିର ବହୁତ ଡଷ୍ଟ ଆସୁଛି, ଉଇଥି ନଈ ପାଣି ସେ ପୁରା କ୍ଲିନ୍ ନୁହଁ, ବ୍ଲିଚିଂ ବି କ୍ଲିନ୍ କରୁନାହାନ୍ତି, ଏସବୁ ଅସୁବିଧା ହେଉଛି, ଯୋଗୁ ରୋଗକୁ ଆମେ ଡାକି ଆଣୁଛୁ। ଏଇଥିପାଇଁ ପାଣିର କୌଣସି ବ୍ୟବସ୍ଥା ଆଜିକାଲି କମ୍ପ୍ଲେନ୍ ଦେଲେ ମଧ୍ୟ ପାଣିର କୌଣସି ବ୍ୟବସ୍ଥା କରୁନାହାନ୍ତି। ଦୀର୍ଘ ବର୍ଷ ହେଲା ଗାଁରେ ଏଭଳି ଜଳ ସମସ୍ୟା ଲାଗି ରହିଛି, ତେବେ ସରକାରଙ୍କ ପକ୍ଷରୁ ନଦୀର ଜଳକୁ ଯୋଗାଣ ବ୍ୟବସ୍ଥା କରାଯାଇଛି, ହେଲେ ଅପରିଷ୍କାର ଜଳ ଆସୁଥିବାରୁ ଏହା ବ୍ୟବହାର ଉପଯୋଗୀ ହେଉନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦ ଅଗ୍ରସର।